ଟେଷ୍ଟ କରନ୍ତୁ କେମିତି ଲାଗୁଛି ଆଉ ମୋତେ କୁହନ୍ତୁ କମେଣ୍ଟରେ। ଆଉ ନିଶ୍ଚୟ ଆପଣ ମୋ ଘରେ ବନେଇକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମଟନ୍ କରିବାକୁ ଯାଉଛି। ଦେଖନ୍ତୁ କେଜିଏ ମଟନ୍ ଆଣିଛି, ସେଥିପାଇଁ କ'ଣ ପ୍ରିପାରେସନ୍ କରୁଛି ଟିକେ ଦେଖନ୍ତୁ। ହଳଦୀ ପକାନ୍ତୁ, ଦହି ଅଦା ରସୁଣ ପେଷ୍ଟ ପକାଇ ଏହାକୁ ଗୋଳେଇକିନି ଘଣ୍ଟାଟେ ଛାଡ଼ି ଦିଅ। ତେଲ ପକାଇବା, ତେଲ କଡ଼ା ମସଲା ଚିନି ପକାଇ ଗୋଲ୍ଡେନ୍ ଭଲରେ ଭାଜି ପିଆଜ ପକାଇବା। ପିଆଜ ସମ୍ପୂର୍ଣ୍ଣ ହୋଇଗଲାଣି, ନାଲି ହୋଇକିନି ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା, ଲୁଣ ଲଙ୍କା ଗୁଣ୍ଡ ହଳଦୀ ପକାଇ ଭଲରେ ଗୋଳାଇ ଦେବା। ଟମାଟୋ ତେଜପତ୍ର ପକାଇଦେବା, ପାଣି ଦେଇ ଟିକେ କଷି ନେବା। ବର୍ତ୍ତମାନ ମିଟ୍ ମସଲା ପକାଇଦେବା, ବର୍ତ୍ତମାନକୁ ଭଲ ଭାବରେ କଷିଦେବା। ଯେମିତି ତେଲ ଉପରକୁ ଦେଖାଯିବ, ତେଣୁ ମସଲା ଭଲ କଷିଗଲା ପରେ ତେଲ କେମିତି ଉପରକୁ ଉଠି ଆସିଲାଣି, ତେଣୁ ବର୍ତ୍ତମାନ ମସଲାଟା ମଧ୍ୟ ସତନ କଷିବା। ଏବେ ଆଗରେ ମଟନ୍ ପକାଇବା, ଏବେ ଆମେ ମଟନ୍ ପକାଇଦେବା, ତାକୁ ଭଲ ଭାବରେ କଷି ନେବା। ସେ ମଟନ୍ ତ ଟାଇମ୍ ଲାଗିବ, ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ମୋ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ନୂଆ ସବସ୍କ୍ରାଇବର୍ ହୋଇଛି, ବର୍ତ୍ତମାନ ମୁଁ ନୂଆ ନୂଆ କରି ଭିଡ଼ିଓ କରିବି, ଯଦି ମୋର କୌଣସି ଭୁଲ ଥାଏ ତୁଟି ଥାଏ ମୋତେ କ୍ଷମା କରିବେ। ଆଉ କମେଣ୍ଟ ମଧ୍ୟ କହିବେ କେଉଁ ଆଉ କ'ଣ କରିଥିଲେ ଠିକ୍ ଆସିଥାନ୍ତା ଭୁଲ, ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୁଁ କଷା ହେଉଛି, ବର୍ତ୍ତମାନ ଏବେ ମଟନ୍ କଷା ଚାଲିଛି, ଏଥିରେ କିଛି ଧରିବା ମୁଣ୍ଡ ଡାଙ୍ଗ ଟିକେ ପପାରିବିନି ପକାଇଦେବ, ବହୁତ ପ୍ରଶ୍ନସ କଞ୍ଚା ଲଙ୍କା ଦୁଇଟା ପକାଇଦେ, ମଟନ୍ ଟିକେ ଟେଷ୍ଟ ଲାଗିବ, ଖାଇପାରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ଏଥିରେ କଷିବାକୁ ପଡ଼ିବ ମଟନ୍ଟା, ମଟନ୍ଟା ବହୁତ ଟାଇମ୍ ଟେକି ଯାହାକି ଆପଣମାନେ ଦେଖନ୍ତୁ, ଆଉ ଥରେ ଖଣ୍ଡ କରି ଏମିତି ଖାଆନ୍ତୁ କିପରି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣ ସହଯୋଗ ହେଲେ ପାଇଲେ ମୁଁ ନିଶ୍ଚୟ ଉପରକୁ ଠିକ୍ ଭଗବାନ ମୁଁ ଜଗନ୍ନାଥ ଠାକୁରଙ୍କ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚୟ ମୋତେ ସହଯୋଗ କରିବେ। ତା ମଟନ୍ ଟିକେ ଘୋଡ଼େଇ ଚିସେନ କଷିକି ଖାଇଦେବା, ମଟନ୍ କଷିଗଲାଣି ଆଉ ଟିକେ ପାଣି ମରିବ, ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ମଟନ୍ ଆଉ ଟିକେ ପାଣି ମରିବାକୁ ଯାଉଛି, ଭଲ ଭାବରେ ଦେଖନ୍ତୁ ଆଗରେ ପାଣି ମରିଯିବ। ଏଥିରେ ଆମେ ଆଳୁଟା ପକାଇବା, ମଟନ୍ ଆଳୁ ହିଁ ବହୁତ ଟେଷ୍ଟ ଲାଗେ, ତେଣୁ ମଟନ୍ ଆଳୁ ନ ପକାଇଲେ ଆମକୁ ଭଲ ଲାଗିବନି। ଆମ ଓଡ଼ିଆ ଲୋକମାନେ ନିଶ୍ଚୟ ଆଳୁ ବେଶୀ ପସନ୍ଦ କରନ୍ତି, ତେଣୁ ମୁଁ ସେଥିରେ ମଟନ୍ ଆଳୁ ଟିକେ ପକାଇଛି। ବର୍ତ୍ତମାନ ଏବେ ତାକୁ ପାଣି ଦେଇଦେଇ କଭର୍ କରିଦେବା, ପାଣି ଦେଇଦେବା। ଆପଣ ମନ ଇଚ୍ଛା ଆପଣ ଯେତିକି ଝିଅ ରଖିବା କଥା ରଖିବେ, ସମ୍ପୂର୍ଣ୍ଣ ହୋଇଗଲା ପାଣି ଦେଇଦେବି, ଆଉ ଯଦି ଆବଶ୍ୟକ ହୁଏ ତେବେ ଆପଣ ଅଧିକ ପାଣି ଦେଇଦେବେ। ବର୍ତ୍ତମାନ ମୁଁ ଆପଣ କଭର୍ କରିଦେଉଛି, ଦେଖନ୍ତୁ ମଟନ୍ଟା ପୁରା ମୋର ପୁରା ପ୍ରସ୍ତୁତ ହୋଇଗଲାଣି, ଦେଖନ୍ତୁ ପୁରା ମଟନ୍ଟା ପୁରା ହୋଇଯାଇଛି। ବର୍ତ୍ତମାନ ଏଥିରେ ଗରମ ମସଲା ପକାଇଦେବା, ଅଳ୍ପ ଧନିଆ ପତ୍ର ପକାଇ ବର୍ତ୍ତମାନ କିଛି ସମୟ ଘୋଡ଼େଇଦେବା। ଟେଷ୍ଟ କରନ୍ତୁ କେମିତି ଲାଗୁଛି ଆଉ ମୋତେ କୁହନ୍ତୁ କମେଣ୍ଟରେ। ଆଉ ନିଶ୍ଚୟ ଆପଣ